ଜୟ ଭୀମ। ମୁଁ ବିଭ୍ରାନ୍ତ ବିଶ୍ୱଜିତ। ଗତ 1 ତାରିଖ ଦିନର ଘଟଣା, କମାଗଡ଼ ପଞ୍ଚାୟତ, ଧର୍ମଶାଳା ବ୍ଲକ, ଯୋଉଟା ଯାଜପୁର ଜିଲ୍ଲାରେ ଅବସ୍ଥିତ। ସେ କମାଗଡ଼ ଗ୍ରାମରେ ଗୋଟେ ସବର୍ଣ୍ଣ ପିଲା ଏସ୍ସି ଝିଅକୁ କେଉଁଆଡ଼େ ନେଇ ନିଖୋଜ ହୋଇଯାଇଛି। ଏହି ଘଟଣାର ଏଫଆଇଆର ଝିଅର ବାପା ତା ପରଦିନ, ଅର୍ଥାତ୍ 2 ଡିସେମ୍ବର ଦିନ ଜେନାପୁର ଥାନାରେ ଲିଖିତ ଆକାରରେ ଦେଇଥିଲେ। ଏହି ଏଫଆଇଆର ପରେ ସେ ଯେତେବେଳେ ଘରକୁ ଫେରୁଛନ୍ତି, ତାଙ୍କୁ ଖବର ଆସିଲା ଯେ ସେ ଗାଁର ଯୋଉ ସବର୍ଣ୍ଣମାନେ ଅଛନ୍ତି, ସେ ସବର୍ଣ୍ଣମାନେ ଗୋଟେ ମିଟିଂ କରିବେ ଆଉ ମିଟିଂରେ ସେମାନେ ଏ ଘଟଣାକୁ କମ୍ପ୍ରମାଇଜ କରିବା ପାଇଁ 10,000 ଟଙ୍କା ତାଙ୍କୁ ଦେବେ। ଅର୍ଥାତ୍ ଝିଅର ଇଜ୍ଜତର ଦାମ ହଉଛି 10,000 ଟଙ୍କା। 10,000 ଟଙ୍କାରେ ଯୋଉ ଝିଅକୁ ସେ ପୁଅଟି ନେଇଯାଇଛି, ତାକୁ ଫେରେଇ ଦିଆଯିବ, ତା ଘର ପରିବାରକୁ ଦେଇ ଦିଆଯିବ, ତା ବଦଳରେ 10,000 ଟଙ୍କା ମିଳିବ। ଏ ଘଟଣା ଶୁଣିବା ପରେ ସେ ଅସ୍ତବ୍ୟସ୍ତ ଭାବରେ କଣ୍ଟାକ୍ଟ କଲେ ସମସ୍ତ ଗ୍ରାମବାସୀ, ସବର୍ଣ୍ଣ ଅସବର୍ଣ୍ଣ ଜାତିର ଗ୍ରାମବାସୀ ମାନଙ୍କୁ କଣ୍ଟାକ୍ଟ କଲେ, ଆଖପାଖ ଗାଁର ଲୋକମାନଙ୍କୁ କଣ୍ଟାକ୍ଟ କଲେ। ତା ସହିତ ବନ୍ଧୁବାନ୍ଧବ ଓ ଯୋଉମାନେ ସେହି ପଞ୍ଚାୟତରେ କାମ କରୁଛନ୍ତି, ଯୋଉ କର୍ମକର୍ତ୍ତା, ସାମାଜିକ କର୍ମକର୍ତ୍ତା, ତତ୍ସହିତ ଧର୍ମଶାଳା ବ୍ଲକର ଯୋଉ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମଧ୍ୟ ସେ କଣ୍ଟାକ୍ଟ କଲେ ଯେ ତୁରନ୍ତ ଏ ଘଟଣାକୁ ଆମେ ବସିକି କିଭଳି ଭାବରେ ଆ ଉପରେ ଆଲୋଚନା କରାଯାଇପାରିବ, ସେଥିପାଇଁ ତାଙ୍କର ସେ ସମସ୍ତଙ୍କୁ ଡାକିଲେ। ଆଉ ସେଇ ଦିନ ସନ୍ଧ୍ୟାରେ ସେମାନେ ତାଙ୍କ ଗାଁରେ ବସିଛନ୍ତି। ହଠାତ୍ ସବର୍ଣ୍ଣ ମାନେ ତାଙ୍କ ଯୋଉ ମିଟିଂ ପାଇଁ ସେ ଶୁଣିଥିଲେ, ସେ ମିଟିଂରୁ କିଛି ଲୋକ ଝିଅର ବାପା ଅଶୋକ ମଲ୍ଲିକଙ୍କ ଘରକୁ ଆସିଲେ ଯେ ମିଟିଂ ଚାଲିଛି, ଆପଣ ଆସନ୍ତୁ, ସମନ୍ୱୟ ସମସ୍ତେ ଆପଣଙ୍କୁ ଡାକୁଛନ୍ତି। ଏହାପରେ ଅଶୋକ ମଲ୍ଲିକ କହିଲେ, ମୋ ଗାଁରେ ଯେହେତୁ ସମସ୍ତେ ଆମେ ବସିଛୁ, ମୋ ଘରେ ଗାଁର ଲୋକମାନେ, ତା ସହିତ ସାମାଜିକ କର୍ମକର୍ତ୍ତା ମାନେ, ଅନ୍ୟମାନେ ଆମେ ବସିଛୁ, ତ ଏମାନଙ୍କୁ ନ ବିଦା କରିବା ପର୍ଯ୍ୟନ୍ତ ମୁଁ ଏ ଜାଗାରୁ ଯାଇପାରିବିନି। ମୁଁ ସେଥିପାଇଁ କିଛି ସମୟ ପରେ ସେମାନେ ତାପରେ ଗାଳିମନ୍ଦ ଦେଇ ପଳେଇ ଗଲେ। ଆର କିଛି ସମୟ ପରେ, 10-15 ମିନିଟ୍ ପରେ 100ରୁ 200 ଲୋକ ତାଙ୍କ ଘରକୁ ଅତର୍କିତ ଭାବରେ ଆକ୍ରମଣ କଲେ, ଘରକୁ ଭାଙ୍ଗିଦେଲେ। ସେଇ ଯୋଉ ରୁମ୍ ଭିତରେ ଏମାନେ ବସିଥିଲେ, ସାମାଜିକ କର୍ମକର୍ତ୍ତା, ତା ସହିତ ଅଶୋକ ମଲ୍ଲିକଙ୍କର ଯୋଉ ବନ୍ଧୁବାନ୍ଧବ, ଅନ୍ୟମାନେ ଗ୍ରାମବାସୀ ମାନେ ବସିଥିଲେ, ସେମାନଙ୍କୁ ସମସ୍ତଙ୍କୁ ସେ ଜାଗାରେ ବାଡ଼େଇଲେ। ତା ସହିତ ସେମାନଙ୍କୁ ଘୋଷାରିବା ସହିତ ତଣ୍ଟିଆ ମାରି ମାରି ଗାଁ ମଝିକୁ ନେଇକରି ଗଲେ। ସବର୍ଣ୍ଣ ଜାତିର ଯୋଉ ଜାଗାରେ ମିଟିଂ ଚାଲିଥିଲା, ସେ ମିଟିଂ ସ୍ଥଳରେ ସେମାନଙ୍କୁ ଅତି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ମୁହଁରେ କାଳି ବୋଳିବା ପର୍ଯ୍ୟନ୍ତ କଥା ଗଲା, ବାଡ଼େଇବା ପର୍ଯ୍ୟନ୍ତ କଥା ଗଲା। ଏହା ପରେ କିଛି ସମୟ ପରେ, ଘଣ୍ଟାରୁ ଦେଢ଼ ଘଣ୍ଟା ପରେ ପୋଲିସ ଆସି, ଜେନାପୁର ପୋଲିସ ଆସି ସେମାନଙ୍କୁ ସେ ସ୍ଥାନରୁ ଉଦ୍ଧାର କଲା। ସାମାଜିକ କର୍ମକର୍ତ୍ତା ମାନଙ୍କୁ ନିଜ ନିଜ ଘରକୁ ପଠାଇଦେଲା। ତା ସହିତ ଗ୍ରାମବାସୀ ମାନଙ୍କୁ ଥଇଥାନ କରି ସେ ଜାଗାରୁ ଆସିଲା। ତାର ପରଦିନ, ଅର୍ଥାତ୍ 2 ଡିସେମ୍ବର ଦିନ ଏଇ ଘଟଣାର ଏଫଆଇଆର ସେମାନେ ଥାନାରେ କଲେ ଯେ ଏଇଭଳି ଭାବରେ ଆମକୁ ଆକ୍ରମଣ କରାଯାଇଛି, ଏଇଭଳି ଭାବରେ ଆମକୁ ମାଡ଼ ଦିଆଯାଇଛି। ଏଫଆଇଆର ପରେ ଯେହେତୁ ସେମାନେ ସୁରକ୍ଷିତ ମନେ କରୁନଥିଲେ ଗାଁ ଭିତରେ ରହିବା ପାଇଁ, ସେଥିପାଇଁ ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଜେନାପୁର ଥାନାରେ ପରିସର ଭିତରେ ବସିଲେ ଯେ ଯୋଉ ଅପରାଧୀମାନେ ଗିରଫ ନ ହେବା ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ନୁହନ୍ତି। ଏଣୁ ସେମାନେ ଥାନାରେ ସେଠାରେ ବସିଲେ। 2 ଦିନ ବସିବା ପରେ ଆମକୁ ଖବର ମିଳିଲା। ଷ୍ଟେଟ୍ ଲେଭେଲର ଲିଡର ମାନେ ସମସ୍ତେ ଆମେ ଯାଇ ସେଠାରେ ପହଞ୍ଚିଲୁ। ପହଞ୍ଚିବା ପରେ ଦେଖିଲୁ ଯେ 2 ଦିନ ବସିବା ପରେ ମଧ୍ୟ ପୋଲିସ କାହାକୁ ଆରେଷ୍ଟ କରିନି। ଏହାର କିଛି ସମୟ ପରେ ଆମେ ପୋଲିସ ସହିତ କଥା ହେବା ପାଇଁ ଚେଷ୍ଟା କଲୁ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ଯୋଉ ଉଗ୍ର ରୂପ ଆମେ ଦେଖିଲୁ ଯେ ସେ ପୋଲିସ ଆମ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଲା। ଏହି ସମୟରେ ଆମ ଭିତରେ ଯୋଉ ବଚସା ହେଲା, ପୋଲିସ ଆଉ ଆମ ଭିତରେ ଯୋଉ ସାମାଜିକ କର୍ମକର୍ତ୍ତା ମାନଙ୍କ ଭିତରେ ଯୋଉ ବଚସା ହେଲା, ଏ ଘଟଣାରେ ମୋ ସହିତ ଅନ୍ୟ କର୍ମକର୍ତ୍ତା ମାନେ ମଧ୍ୟ ପୋଲିସ ସେମାନଙ୍କୁ ଡିଟେନ୍ ରଖିଲା, ଆମେ ସମସ୍ତଙ୍କୁ ଡିଟେନ୍ ରଖିଲା। ଯେଉଁଭଳି ଭାବରେ ଜେନାପୁର ପୋଲିସ ଘଣ୍ଟ ଘୋଡାଉଛି, ଏମାନଙ୍କୁ ତୁରନ୍ତ ଗିରଫ କରିବା, ତତ୍ସହିତ ଯୋଉମାନେ ଏ ଘଟଣାକୁ, ଯୋଉ ପୋଲିସ କର୍ମଚାରୀ ମାନେ ଏ ଘଟଣାକୁ ଘଣ୍ଟ ଘୋଡାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 13 ତାରିଖ ଜେନାପୁର ଥାନାକୁ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ଏଣୁ ସମସ୍ତ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳା, ପୁରୁଷମାନେ ଏବଂ ବୁଦ୍ଧିଜୀବୀ ମାନେ, ସାମାଜିକ କର୍ମକର୍ତ୍ତା ମାନେ, ଯୋଉମାନେ ଚାହୁଁଛନ୍ତି ଏ ଦେଶରେ ସମତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ ଓ ନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ, ଆମେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ତନ ମନ ଧନ ଦେଇ ଯୋଗ ଦେବା ଓ ତତ୍ସହିତ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତୀବ୍ରତର ରୂପ ଦେବା, ଏହି ଆଶା, ଏହି କାମନା କରି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଜୟ ଭୀମ, ଜୟ।